ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଶ୍ଵେତାସ୍ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆପଣମାନେ ମଣ୍ଡା ପିଠା ତ ନିଶ୍ଚୟ ଖାଇଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଚାରି ପ୍ରକାର ପୁରରେ ମଣ୍ଡା ପିଠା ବନେଇକି ଦେଖାଉଛି। ସେଥିପାଇଁ ପ୍ରଥମେ କିଛି ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ଭିଜେଇ ରଖିବା ପରେ ତାକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ଅଳ୍ପ ଅଳ୍ପ ପାଣି ଦେଇ ତାର ଏକ ସ୍ମୁଥ୍ ପେଷ୍ଟ ବନେଇଦେବେ। ମନେ ରଖିବେ, ପେଷ୍ଟଟି ଯେମିତି ପୁରା ସ୍ମୁଥ୍ ହେବ, ନହେଲେ ତ ପିଠାର ଉପର ଭାଗଟି ଜମା ବି ଚିକଣ ଦେଖାଯିବନି। ତାପରେ ଗ୍ୟାସ୍ରେ ଅଳ୍ପ କିଛି ପାଣି ନେଇ ସେଥିରେ ଏଇ ପେଷ୍ଟଟିକୁ ଧୀରେ ଧୀରେ ଢାଳି କଣ୍ଟିନ୍ୟୁଅସଲି ଗୋଳେଇବେ ଏବଂ ଗ୍ୟାସ୍ର ଫ୍ଲେମ୍ଟିକୁ ସେତେବେଳେ ହାଇରେ ରଖିବେ। କଣ୍ଟିନ୍ୟୁଅସଲି ଗୋଳେଇବେ, ନହିଁ ତ ଲମ୍ସ ରହିଗଲେ ପିଠାଟି ଆବଡ଼ା ଖାବଡ଼ା ଦେଖାଯିବ। ଦେଖନ୍ତୁ, ଯେତେବେଳେ ଜନ୍ତୁଣିଟି ଟିକେ ଶୁଖିଲା ଦେଖାଯିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ କରିଦେବେ ଏବଂ ସ୍ମୁଥ୍ ହେବା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଗୋଳେଇବେ। ଦେଖନ୍ତୁ, ଏବେ ମୋ ଜନ୍ତୁଣିଟି ପୁରା ହେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଜନ୍ତୁଣିଟି କେତେ ସୁନ୍ଦର ଦେଖାଯାଉଛି, ଉପରୁ କେତେ ସ୍ମୁଥ୍ ହେଇଛି। ଏବେ ମୁଁ ଆପଣଙ୍କୁ ଚାରି ପ୍ରକାର ପୁରରେ ମଣ୍ଡା ପିଠା ବନେଇକି ଦେଖେଇବି। ଦେଖନ୍ତୁ, ଏଥିରେ ମୁଁ ବିରି ଗଜ ବନେଇବି, ଯେଉଁଥିରେ ବିରିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ତାକୁ ଏକ ସ୍ମୁଥ୍ ପେଷ୍ଟ ବନେଇ ସେଥିରେ ଭୃସଙ୍ଗ ପତ୍ର, ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ, କଞ୍ଚା ଲଙ୍କା, ଲୁଣ ପକାଇ ରେଡ଼ି କରିଦେଇଛି। ଏହା ହେଉଛି ନଡ଼ିଆ ପୁର, ଯେଉଁଥିରେ ମୁଁ ଗୁଡ଼ ଗୋଳେଇକି ରଖିଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଇଟା ସମସ୍ତଙ୍କର ପସନ୍ଦ। ଆଳୁ ଓ କୋବିକୁ ସନ୍ତୁଳି ସେଥିରେ ଜିରା ଓ ଲଙ୍କା ଗୁଣ୍ଡ ପକାଇ, ଧନିଆ ପତ୍ର, ଲୁଣ ପକାଇ ରେଡ଼ି କରିଦେଇଛି। ଦେଖନ୍ତୁ, ଏଇଟା ହେଉଛି ମୁଗ ମସଲା, ଯେଉଁଥିରେ କି କୋରା ନଡ଼ିଆ ସହିତ ଖଣ୍ଡ ନଡ଼ିଆ ନେବେ, ଖାଇଲା ବେଳେ ବହୁତ ଟେଷ୍ଟି ଲାଗିବ। ମୁଁ ଏଇଟା ମାର୍କେଟର ମୁଗ ନେଇଛି, ଆପଣ ଚାହିଁଲେ ଘର ମୁଗ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ପିଠା ବନେଇବା ଦେଖାଉଛି। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଗୋଟେ ପିଠା ବନେଇ ଆପଣମାନଙ୍କୁ ଦେଖାଇଦେବି। ପ୍ରଥମେ ମୁଁ ଆଳୁ ମଣ୍ଡାର ଗୋଟେ ପିଠା ବନେଇ ନେଇଛି। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ଏବେ ମୁଁ ମୁଗ ମଣ୍ଡା ବନେଇଦେଲି। ଏମିତି ଗୋଟେ ଗୋଟେ କରି ସବୁ ପୁରର ମଣ୍ଡା ବନେଇଦେବେ। ଏବେ ମୁଁ ଆପଣଙ୍କୁ ବିରି ଗଜ ବନେଇକି ଦେଖାଉଛି। ବିରି ଗଜରେ ମୁଁ ଆପଣଙ୍କୁ ଦୁଇଟି ଡିଜାଇନରେ ବନେଇକି ଦେଖେଇବି। ଆପଣମାନେ କମେଣ୍ଟରେ ଜଣାଇବେ କେଉଁ ଡିଜାଇନଟି ଆପଣଙ୍କୁ ଅଧିକ ପସନ୍ଦ ଆସିଲା। ଦେଖନ୍ତୁ, ବିରି ଗଜର ଏଇଟା ଗୋଟେ ଡିଜାଇନ। ଦେଖନ୍ତୁ, ଏ ଡିଜାଇନଟି କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଏବେ ଆଉ ଗୋଟେ ଡିଜାଇନରେ ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ବିରି ଗଜର ଏଇଟା ଆଉ ଗୋଟେ ଡିଜାଇନ। ଏଇଟା ମଧ୍ୟ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ନଡ଼ିଆ ପୁର ମଣ୍ଡା ବନେଇକି ଦେଖାଉଛି। ଧୀରେ ଧୀରେ କରି ଏମିତି ସବୁ ମଣ୍ଡା ବନେଇ ଦେବେ। ଦେଖନ୍ତୁ, ନଡ଼ିଆ ପୁରଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ନଡ଼ିଆ ମଣ୍ଡା ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗଇଁଠା ବନେଇବା। ଦେଖନ୍ତୁ, ଏବେ ମୋର ସବୁ ପିଠା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ପିଠା ଦେଖାଉଛି। ଦେଖନ୍ତୁ, ପିଠାଟି ଉପରୁ କେତେ ଚିକଣ ଦେଖାଯାଉଛି ଏବଂ ସେପ୍ ଗୁଡ଼ିକ ମଧ୍ୟ କେତେ ସୁନ୍ଦର ହେଇଛି। ଏବେ ଗ୍ୟାସ୍ରେ ଇଡ଼ଲି ଛାଞ୍ଚ ବସେଇ ସେଥିରେ ସବୁ ପିଠା ଗୁଡ଼ିକ ଦେଇଦେବେ। ଆପଣ ଚାହିଁଲେ ଏ ପିଠାକୁ ଷ୍ଟିମର୍ କିମ୍ବା କୌଣସି ପରିବା ଛଣା ଜାଲିରେ ମଧ୍ୟ ବନେଇ ପାରିବେ। ଇଡ଼ଲି ଛାଞ୍ଚର ତିନୋଟି ଯାକ ଛାଞ୍ଚରେ ମୁଁ ପିଠା ଦେଇଦେଉଛି। ପିଠା ଦେଇସାରିବା ପରେ ମୁଁ ଏହାର କଭରକୁ ଟାଇଟ୍ କରି ଘୋଡ଼େଇ ଦେବି। 5ରୁ 10 ମିନିଟ୍ ପରେ ଏ କଭରକୁ କାଢ଼ିଦେବେ, କାହିଁକି ନା ଏହା ବହୁତ ସମୟ ରହିଲେ ପିଠାଟି ଫାଟିଯିବ। ଦେଖନ୍ତୁ, ଏବେ ମୋର ସବୁ ପିଠା ବାହାରକୁ କାଢ଼ି ଦେଇଛି। ମନେ ରଖିବେ, ପିଠାଟି ଥଣ୍ଡା ହେବା ପରେ ହିଁ ବାହାରକୁ କାଢ଼ିବେ। ଏବେ ମୁଁ ସବୁ ପିଠା ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ପରଫେକ୍ଟଲି ପିଠା ଗୁଡ଼ିକ ସିଝି ଯାଇଛି ଏବଂ ଭିତରୁ ପୁର ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ମୁଁ ଏ ରେସିପି ଭିଡ଼ିଓଟି ପ୍ରଥମ ଥର ବନେଇଛି, କିଛି ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ